ଗୋଟେ ଚାଷୀ ମନରେ ଚାପଗ୍ରସ୍ତ ହୋଇକରି ସେ ଆତ୍ମହତ୍ୟା କରୁଛେ। ସେ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସଂସ୍ଥାରୁ ଲୋନ୍ ଆଣିଥିଲା ଚାଷ କରିବାର ଲାଗି। ତାଙ୍କ ସ୍ତ୍ରୀ ଠାନୁ ଆମେ ପଚାରୁଥିଲୁ, ତାଙ୍କ ସ୍ତ୍ରୀ କହୁଥିଲେ ସେ ହାରାହାରି ପ୍ରାଇଭେଟ୍ ଲୋନ୍ ଛଟା ଆଣିଛନ୍ ଆର୍ ମହାଜନୀ ଲୋନ୍ ଆଣିଛନ୍। ତ ମାଇକ୍ରୋ ଫାଇନାନ୍ସ କର୍ମଚାରୀ କାଲି ଆସିଥିଲେ ତାଙ୍କର ଘରକେ, ଆର୍ ତାଙ୍କର ଘରରେ ଯେନ୍ତାକି ପୂର୍ବ କାଳରେ ଜମିଦାରୀ ଲୋନ୍ ଅସୁଲ କରାଯାଉଥିଲା, ଜମିଦାର ମାନେ ଘର ଆଗମୁଡ଼ିଆ ନିଶାନ ବଜେଇ କରି ବସୁଥିଲେ, ଠିକ୍ ସେନ୍ତା ଏଇ ଚାଷୀର ଘରେ ଆଗମୁଡ଼ିଆ ଯୁଗିଛନ୍ SKS କର୍ମଚାରୀ ମାନେ। ଆରେ ଭାଇ, ସେ ରାଜା ରାଜୁଡ଼ି ଯୁଗ ହଟିଗଲାନ, ସେ ଜମିଦାରୀ ଯୁଗ ହଟିଗଲାନ। କର୍ମଚାରୀ ମାନେ SKS କର୍ମଚାରୀ ମାନେ ଆସିକରି ଯେନ୍ ଇ ଚାଷୀକେ ଅତ୍ୟାଚାର କରିଛନ୍, ବିଭିନ୍ନ ପ୍ରକାର ଚାଷ ଚାପଗ୍ରସ୍ତ କରିଛନ୍। ସେ ମଜୁରୀ କାମ କରିଥିଲା ତାହାକେ ଯାଇକରି ତାର କାମ କଲା ସ୍ପଟରୁ ଧରି ଆଣିଛନ୍, ସେ ଲାଷ୍ଟକେ ଚାପଗ୍ରସ୍ତ ହେଇକରି ବିଷ ଖାଇଦେଇଛେ। ତ ମୋର କହିବାର ମୋର ପ୍ରଥମ ଦାବି ହେଲା ମୃତ ଚାଷୀର ପରିବାରକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ମୋର ଦ୍ୱିତୀୟ ଦାବି ହେଲା ମୃତ ଚାଷୀର ପରିବାର ଯେନ୍ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରୁ ଲୋନ୍ ଆଣିଛନ୍, ତାଙ୍କର ଲୋନ୍ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଉ। ତାର ସାଙ୍ଗେ ସାଙ୍ଗେ ଇନ୍ତା ପ୍ରକାରର ଚାଷୀ ମୃତ ମୁଇଁ ମୋର ଗ୍ୟାସ୍ ସିଲିଣ୍ଡର ବ୍ଲକରେ ଆର୍ ନି ଦେଖବାର କଥା। ମୁଇଁ ସରକାରକେ ହାତ ଯୋଡ଼ି କରି ଗୁହାରି କରୁଛେ ଯେ ଧାନ ହେବାର ପର୍ଯ୍ୟନ୍ତ କମ୍ ସେ କମ୍ ଟାଇମ୍ ଦିଅ। ଆରେ ଭାଇ, ଯଦି କହୁଛ ମୁଇଁ କହୁଛେ ଏନ୍ତା ଜମିଦାରୀ ଅସୁଲ କଲେ SKS ବାଲା ମୁଇଁ ଲାଗ୍ବି ତୋର ସାଙ୍ଗେ। ରାଇ ରାସ୍ତାରେ ନିଆ ଚଲୁଛେ, ଆଗାମୀ ଦିନରେ ବିଧାନସଭାରେ ନିଆ ଚଲ୍ବା, ଦିଲ୍ଲୀରେ ଆସେମ୍ବଲିରେ ନିଆ ଚଲ୍ବା। ଏନ୍ତା ପ୍ରକାର ଅତ୍ୟାଚାର ହେଲେ ଇ ଜମିଦାର ଶାସନ ହଟିଗଲାନ। ଆରେ ଭାଇ, ପଇସା ଦଉଛ ନିଅ, ଉର୍ତେ ସୁର୍ତେ କରି ଯେନ୍ତା ଲୋନ୍ ଦେଲା ବେଲାକେ କହେସ ଲୋନ୍ ନିଅ ଗୋ ମା, ଆମକୁ ଧୀରେ ସୁସ୍ଥେ ପଇସା ଦେବ ବୋଲି ଯେନ୍ତା ଦେଲା ବେଲାକେ ଦେଶ ହେନ୍ତା ନେଲା ବେଲାକେ ଆମକୁ ଦିଅ ଗୋ ମା ଖଞ୍ଜି ବୁଢ଼ି କରି ବୋଲି ହେନ୍ତା ବୁଝ, ଗିରଫ କରାଯାଉ। ଉକ୍ତ ପ୍ରାଇଭେଟ୍ ଫାଇନାନ୍ସ କର୍ମଚାରୀକେ ଗିରଫ କରାଯାଉ। ବ୍ଲକ୍କେ ସମ୍ପୂର୍ଣ୍ଣ ଭାବେ 100% ମରୁଡ଼ି ଘୋଷଣା କରାଯାଉ, ଆର୍ ପୂର୍ବରୁ ସ୍ଥଗିତ ଥିବାର ଇନ୍ସୁରାନ୍ସ ବି ପ୍ରଦାନ କରାଯାଉ, ଏଇ ବର୍ଷ ବି ଇନ୍ସୁରାନ୍ସ ଦିଆଯାଉ। ଏଇଟା ମୋର ଦାବି। ଆଉ ହେ ସରକାରୀ ବାବୁମାନେ, ଆମେ ତ ଛିଟିଆ ଫିଟିଆ ଲୋକ, ତମକୁ ଜୁହାର କରିକରି କହୁଛୁ, ଆସ ଟିକେ ଆରୁ ଏଇ ଚାଷୀର ଦୁଃଖକେ ବୁଝ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଯଦି ଇଟା ସାଇ ପ୍ରତିକାର ନି କରାଯାଏ, ଆମର ସବୁ ଚାଷୀର ଋଣ ଯଦି ଛାଡ଼ ନି କରାଯାଏ ଆଗାମୀ ଦିନେ, ସବୁ ଚାଷୀ ଇଲେକ୍ଟ୍ରିକ ବିଲ୍ ଯଦି ଫ୍ରି ନି କରାଯାଏ, 200 ୟୁନିଟ୍ ଫ୍ରି ନି କରାଯାଏ ଚାଷୀମାନଙ୍କୁ, ତ ବିଭିନ୍ନ ଏନ୍ତା ସମସ୍ୟା ମାନେ ବାହାରିବା। ତ ଆଗାମୀ ଦିନ ଲାଗି ସରକାରକେ ଆମେ ଚେତାବନୀ ଦେଉଛୁ, ଆଜି ଚାଷୀ ଯେନ୍ ମୃତ ହେଇଛନ୍, ଚାଷୀକେ ତା ସାଇ ପ୍ରତିକାର କରୁ, ନହେଲେ ଇଟା ଜୋରଦାର ଆନ୍ଦୋଳନ ହେବା। ସବୁ ଜାମ କର, ସିଆଡ଼େ ମୋଟରସାଇକେଲ କେ ଯିବା।